କଟକ ଏସ୍ସିବି ମେଡିକାଲ ନର୍ସିଂ ହଷ୍ଟେଲରେ ପଶିଲା କରୋନା। ହଷ୍ଟେଲର 28 ଜଣ ଅନ୍ତେବାସୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ହଷ୍ଟେଲରେ ସଙ୍ଗରୋଧରେ ରଖାଯାଇଛି। ତେବେ ଅନ୍ୟ ହଷ୍ଟେଲର ଅନ୍ୟ ଅନ୍ତେବାସୀଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ବିଶ୍ୱଜିତ ଦାସ କଟକ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, କଟକ ଏସ୍ସିବି ମେଡିକାଲ ନର୍ସିଂ ହଷ୍ଟେଲରେ କରୋନାର ପ୍ରବେଶ ହୋଇଛି, 28 ଜଣ ଅନ୍ତେବାସୀ ପଜିଟିଭ ଚିହ୍ନଟ ହୋଇଛନ୍ତି। କେମିତି ହଠାତ୍ ଏତେ ମାତ୍ରାରେ ପଜିଟିଭ ସାମ୍ନାକୁ ଆସିଲେ? ଇଏ ଗୋଷ୍ଠୀ ସଂକ୍ରମଣର ଗୋଟେ ନମୁନା? ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଚିନ୍ତାଜନକ ସ୍ଥିତି। କଟକ ଏସ୍ସି ମେଡିକାଲ ଯେଉଁ ନର୍ସିଂ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଅନ୍ତେବାସୀ ଯେଉଁମାନେ ଥିଲେ, ସେମାନେ ଏକା ସାଙ୍ଗେ 28 ଜଣ ଚିହ୍ନଟ ହେବା ଗୋଟିଏ ପ୍ରକାର ଚିନ୍ତା ବଢ଼ାଇଛି ଏସ୍ସିବି କର୍ତ୍ତୃପକ୍ଷଙ୍କ ପାଇଁ। କାରଣ ଆପଣ ଜାଣିଥିବେ, ଜଣେ ତାଙ୍କ ଭିତରୁ ପଜିଟିଭ ଆସିଥିଲା, ତାପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଗଲା। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଯେତେବେଳେ ଏବଂ ସେମାନଙ୍କୁ ଏବେ ସେଇ ହଷ୍ଟେଲର ଏକ ରୁମ୍ରେ ତାଙ୍କୁ ଆଇସୋଲେସନ କରାଇ ରଖାଯାଇଛି, ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସେ ଅନ୍ତେବାସୀ ରହିଛନ୍ତି, ସେମାନଙ୍କ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏ ସଂଖ୍ୟା ଆଗକୁ ମଧ୍ୟ ବୃଦ୍ଧି ପାଇପାରେ, କାରଣ ଆପଣ ଜାଣନ୍ତି ଯେ ଅନେକ ଛାତ୍ରୀ ଅନ୍ତେବାସୀ ଯୋଉ ରହିଛନ୍ତି ସେମାନେ ସେଇ ହଷ୍ଟେଲରେ ରହୁଛନ୍ତି। ନିଶ୍ଚିତ ଭାବରେ ଯଦି କଣ୍ଟାକ୍ଟ ଟ୍ରେସିଂ କରାଯାଏ, ଅଧିକରୁ ଅଧିକ ଆହୁରି ସଫଳତା ଚିହ୍ନଟ ହୋଇପାରନ୍ତି ବୋଲି କରାଯାଉଛି। କିନ୍ତୁ ଯାହା ଆମେ ସୂଚନା ପାଉଥିଲୁ, ସେମାନେ ସମସ୍ତେ ଆସିମ୍ପ୍ଟୋମାଟିକ ରହିଛନ୍ତି, ସେଭଳି ତାଙ୍କ ଭିତରେ କୌଣସି ଗୁରୁତ୍ୱ ନାହାନ୍ତି ଏବଂ ସେମାନଙ୍କୁ ହଷ୍ଟେଲରେ ହିଁ ରଖାଯାଇଛି। ବଡ଼ ଚିନ୍ତା କଥା ହଉଛି, ବଡ଼ ଚିନ୍ତାଜନକ କଥା ହଉଛି ଏସି ପାଇଁ କି କେତେ ମାତ୍ରାରେ ଯୋଉ ଅନ୍ତେବାସୀ ରହିଛନ୍ତି, ନର୍ସିଂ ଛାତ୍ରୀ ରହିଛନ୍ତି, ସେମାନେ ପଜିଟିଭ ଚିହ୍ନଟ ହବା। ନିହାତି ଭାବରେ ବିଶ୍ୱଜିତ, ଯେ ଏତେ ମାତ୍ରାରେ ପଜିଟିଭ ଚିହ୍ନଟ ହେବା ନିହାତି ଚିନ୍ତାର ବିଷୟ। ଯେ ପ୍ରକୃତରେ ବିଶ୍ୱଜିତ, ଏମାନେ ଯୋଉ 28 ପିଲା ଅନ୍ତେବାସୀ ଚିହ୍ନଟ ହୋଇଛନ୍ତି, ଏମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ କି? ଏମାନେ କାହାର ଘର ସହିତ କିଛି ଲିଙ୍କ ରହିଥିଲା କି? ଏବଂ ବିଶେଷ କରି ଟ୍ରାକିଂ କରାଯାଉଛି ନା ନାହିଁ ବର୍ତ୍ତମାନ ସମୟରେ? ଦେଖନ୍ତୁ, ଗୁରୁତ୍ୱ ସହିତ ଏସ୍ସିବି କର୍ତ୍ତୃପକ୍ଷ ଏହାକୁ ନେଇଛନ୍ତି, ଏବଂ ଯେହେତୁ ନର୍ସିଂ ଛାତ୍ରୀ ମାନେ ଅନ୍ତେବାସୀ ରହିଛନ୍ତି, ସେଇ ହଷ୍ଟେଲର ପିଲାମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଆପଣ ଜାଣିଛନ୍ତି ଯୋଉ 28 ଜଣ ପଜିଟିଭ ଚିହ୍ନ ହୋଇଛନ୍ତି, ତାପରେ 8 ଜଣ ତାଙ୍କ ଘରକୁ ଯାଇଛନ୍ତି ଭାରି, ଏବଂ ରିପୋର୍ଟ ଆସିବା ପୂର୍ବରୁ ନିଶ୍ଚିତ ଭାବରେ ସେମାନେ ଯୋଉ ଘରକୁ ଯାଇଛନ୍ତି ସେମାନଙ୍କ ପରିବାର ଲୋକ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେବାର ଆବଶ୍ୟକତା ରହିଛି, ଯେହେତୁ ସେମାନେ ପଜିଟିଭ ଚିହ୍ନ ରହିଛନ୍ତି। ଏବଂ ଆଉ ଗୋଟେ ପଟ କଥା ହଉଛି, କଣ୍ଟାକ୍ଟ ଟ୍ରେସିଂ କଥା ଯୋଉ କହୁଥିଲେ, ଅନ୍ତେବାସୀ ସେଇ ହଷ୍ଟେଲରେ ରହୁଥିଲେ, ଯେହେତୁ ଅନ୍ୟ ପିଲାମାନେ ମଧ୍ୟ ରହୁଥିଲେ, ତେଣୁ ଅନ୍ୟ ପିଲା ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ଢେର ଅଧିକ ରହିଛି, ଯେହେତୁ ସେ ପିଲାମାନେ ମିଶୁଥିଲେ। ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ସଂଖ୍ୟା ବୃଦ୍ଧି ପାଇପାରେ, ଯେଉଁଭଳି ମୁଁ ପୂର୍ବରୁ କହୁଥିଲି କଣ୍ଟାକ୍ଟ ଟ୍ରେସିଂ ଜାରି ରହିଲେ ନିଶ୍ଚିତ ଭାବରେ ଆଗକୁ ସଂଖ୍ୟା ବୃଦ୍ଧି ପାଇପାରେ। କିନ୍ତୁ ବହୁତ ଚିନ୍ତାଜନକ ଘଟଣା ହଉଛି, ଗୋଟେ ଦିନରେ 28 ପଜିଟିଭ ଚିହ୍ନଟ ହେବା ଏବଂ ଯୋଉ ଅନ୍ତେବାସୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଚିନ୍ତାଜନକ କାରଣ ପାଲଟିପାରେ। ନିହାତି ଭାବରେ ବିଶ୍ୱଜିତ, ଯଦି କଣ୍ଟାକ୍ଟ ଟ୍ରେସିଂ କରାଯାଏ, ଆହୁରି ସଂଖ୍ୟା ବଢ଼ିବ ଏଇ ଯେ ଆକଳନ କରାଯାଉଛି, ଏବଂ ଯେତେବେଳେ ଏତେ ମାତ୍ରାରେ ଅର୍ଥାତ୍ 28 ପଜିଟିଭ ଚିହ୍ନଟ ହେଉଛନ୍ତି, ଇଏ ନିହାତି ଭାବରେ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, କଟକ ପ୍ରତିନିଧି ଦାସଙ୍କ ଲାଇଭ୍ ଯୋଡ଼ି ହେଇଥିଲେ ଆମ ସହିତ ଆଲୋଚନା କରୁଥିଲେ।